नमस्कार गुरुत्वपूर्ण खबर सह अर्गस अपडेट को स्वागत मिसमे गुरुत्वपूर्ण खबर देखिबा किन ता पूर्व हेडलाइंस संबलपुर बुर्ला रे चंचल्य पूर्व शत्रुता को केंद्र करी संघबद्ध आक्रमण दुई मृत चारि जन गुरुतर भुजाली रे आक्रमण करी दुर्बृत्त फरार मृत देह को जबत करी पुलिस रा तदंत जार आजठ युक्त दुई इनस्टांट परीक्षा 180 केन्द्र में परीक्षा देवे 1390 छात्र छात्री आसंता काली प्राक्टिकाल एवं प्रोजेक्ट पेपर परीक्षा बिहार में मोदी मैजिक एनडीए को मिलला स्पष्ट बहुमत 125 टी आसन रे विजय हो संख्या गरिष्ठता हासिल कला एनडीए बीजेपी को 74 एवं जेडीयू को 43 आसन दुई विधानसभा उपनिर्वाचन में बीजेडी रो बाजीमा त्रितोल रे बीजेडी को बड़ विजय बालेश्वर आसन को बीजेपी हाथ छड़ाए नहीं बीजेडी दुई विजयी प्रार्थी को शुभेच्छा जनाइले मुख्यमंत्री एवं केन्द्रमंत्री धर्मेन्द्र प्रधान कांग्रेस रो बड़ विपर्यय आज कटक आईटीएटी कार्यालय उद्घाटन वीडियो कॉन्फ्रेंस रे उद्घाटन करिवे प्रधानमंत्री नरेंद्र मोदी उपस्थित रहिवे मुख्यमंत्री को सह केन्द्र आईन मंत्री एवं केन्द्र पेट्रोलियम मंत्री धर्मेन्द्र प्रधान शीतरे थरुछ राज्य 10 डिग्री तले 3 शहर सोनपुर सबुठ ठंडा शहर पानीपा केन्द्र सूचना 24 घंटे स्वाभाविक हेबो तापमात्रा कमिब ठंडा तापमात्रा बढ़िब एवं पंचम थर पाई मुंबई इंडियंस आईपीएल चैंपियन फाइनाल दिल्ली को 5 विकेट रे हराला मुंबई 175 एवं रन विजय लक्ष्य को 8 बॉल बाके थाई कला हासिल दिल्लीर प्रथम टाइटल जितवा स्वप्न तुलसा एबे देखिबा संपूर्ण खबर पूर्व शत्रुता को केन्द्र करी गोटे परिवार समस्त मरणातक आक्रमण अभियोग होईछि एथिरे दुई भाईंकर मृत्यु होइतिबा बेले 3 जन गुरुतर होइछन्ति समस्त गुरुतर बुर्ला मेडिकल रे भर्ती होइछन्ति घटनाटी बुर्ला शहर को स्तब्ध कर देछि तेबे मेडिकल रे बुर्ला एसडीपीओ शिशु रंजन महापात्र पहुंची गुरुतर को भेटिबा सहित तदंत आरंभ करछन्ति एजाए घटनारे संपृक्त कोनसे अभियुक्त को गिरफ करिनि पुलिस सेंट्रल लाइफ कॉलोनी रो विषयी परिवार उपरे दीर्घ वर्ष तलर राग को नै संघबद्ध आक्रमण होइछि एथिरे पितबास विषयी तांको स्त्री संगीता विषयी बड़ पुओ सानो पुओ एवं सळा गुरुतर भावे आहत होइछन्ति समस्त को भुजाली रे आक्रमण करी दुर्बृत्त माने फरार हो जाइछन्ते तबे संपर्कित अधिक सूचना पाई आम सहित बुर्लारू फोन लाइन रे जोडिना प्रतिनिधि ज्योति नंद ज्योति जदि कहबा संबलपुर बुर्ला रे चंचल्यकर घटना घटिछि तबे पूर्व शत्रुता को केन्द्र करी संघबद्ध आक्रमण पुलिस पहुंचिलानी घटनास्थल एवं पुलिस रा प्राथमिक तदंत रो कोन जणा पड़छ अन्य पड़े जे माने गुरुतर अछन्ते सेमानक अवस्था वर्तमान के भल रहिछि দেখুন গতকাল যে ভাবে আক্রমণ হয়েছিল এক পরিবার সংঘবদ্ধ আক্রমণ হয়েছিল পূর্ব পূর্বতন শত্রু কেন্দ্র আক্রমণ করেছিল সে নাকি এক বড় ঘটনা ঘটি সারি যে গোটে পরিবার দুই ভাই হত্যা হয়েছে যেটা দুই ভাই বর্তমান মৃত্যু সম্মুখ হয়েছে মৃত্যু ঘটি সারি তার সহ বাপা মা তার সম্পর্কীয় বর্তমান বুর্লা ভিন্তারে সংকটপূর্ণ অবস্থায় চিকিৎসা বর্তমান জারি রয়েছে যে আমি খবর পাই যে বর্তমান আমি খবর আসছে বুর্লা পুলিশ বর্তমান সেই ঘটনাস্থলে পুরা পুলিশের মোতায়ন করা হয়েছে তার সহ 4 জন অপরাধী অটক করি বুর্লা থানায় পচরাচর করুথিবা যা বর্তমান সূচনা মিলছে বিষয়ে যদি আউ গোটে কথা খুলমখুলে এভাবে ভাবে আক্রমণ করা যাচ্ছে অন্য পটে যদি কহবা কি দেশেই আক্রমণে 2 জন মৃত্যু হতে 4 জন গুরুতর অনেক তবে গুরুতর অবস্থা তো আপনার কহিলেন কি বর্তমানে সে অবস্থা সামান্য স্বাভাবিক অছি কিন্তু যদি 2 জন মৃত্যু সে তো 2 জন মৃত্যু হয়েছে অন্য পটে পুলিশের প্রাথমিক তদন্ত যা বি জনা পড়ছে অন্য পটে আউ গোটে কথা জানা চাইবি পূর্ব শত্রুটা কেন্দ্র করে সংঘবদ্ধ আক্রমণ এহা কুযাচ্ছি তবে কি আক্রমণ করছেন পরিবার পক্ষের অন্য কে এভাবে কিছু আক্রমণ করছেন কি কাহপরে সন্দেহ করছেন কি বর্তমান সুচনা পরিবার তো সমস্ত আক্রমণ করে এই সমস্ত রক্ত রঞ্জিত অবস্থায় তার পরিবেশে বুর্লা মেডিকেল সিরিয়াস অবস্থায় এবং বর্তমান সামনে সেই ট্রিটমেন্ট হচ্ছে যার দুই ভাই মৃত্যু ঘটিছে সেই নিয়ে বর্তমান কোন কথা রহিপারিব না কাহিঁকি সামনে সমস্ত গুরুতর অবস্থায় অনেক কিন্তু যা সূচনা মিলছে পুলিশ 4 জন অটক রখিছে পচরাউচরা জারি রয়েছে কিন্তু পূর্ব শত্রুর কেউ কারণ তাঁর পূর্ব ঘটনা চালিয়ে কেউ কারণ নেই তা এই বড় এত বড় ঘটনা কিছু বর্তমান পর্যন্ত সামনা কোন খবর পৌঁছি পারিনি সামনা মধ্যে যায়নি বর্তমান পুলিশ প্রশাসন তা সনাকনা করে তা তদন্ত জারি আরম্ভ করে দিয়েছে পুলিশ প্রশাসন সেই বুর্লা শহর সান্টেলাইন অঞ্চল উপরে চতুর্পাঁচ পুলিশের মোতায়েন ঘেরাই রখা হয়েছে পুলিশ বুর্লা শহর প্রত্যেক স্থানের তাঁর পেট্রোলিং মধ্যে জারি রখিছেন কিন্তু বর্তমান যা আমি সূচনা পাইছি
ଆସିଛି ବୁର୍ଲା ଥାନା ବର୍ତ୍ତମାନ ଏସ୍ଡିପିଓ ଶିଶୁ ମହାପାତ୍ର ତଦନ୍ତ ଆରମ୍ଭ କରିଛନ୍ତି କେତେ ଜଣ ଯୁବକ ଛାଡ଼ିଲେ ଯୁବକକୁ ବର୍ତ୍ତମାନ ଅଟକ କରି ପଚରା ଜାରି ରହିଛି କିନ୍ତୁ ଗୋଟେ ବିଷୟ ବିଷୟ କହିବା ମୁଁ ଚାହେଁ କି ବୁର୍ଲା ସହରରେ କାହିଁକି ଏତେ ବଡ଼ ଘଟଣା ହେଉଛି ବୁର୍ଲା ସହର କାହିଁକି ବାରମ୍ବାର ବୁଝାଇଲେ ମାଡ଼ ହେଉଛି ଆଜି ଏଇଟା କୌଣସି ନୂଆ ବିଷୟ ନୁହେଁ ବୁର୍ଲା ସହରରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବୁଝାଇଲେ ମାଡ଼ ହେଉଛି ନା କିଛି ନା କିଛି କାହା ପରିବାରକୁ ଯାଇକି ଲୋକ ଧମକ ସମୟ ଦେଉଛନ୍ତି କିଛି ନା କିଛି ଲୋକଙ୍କ ପରିବାରକୁ ଯାଇକି ଟଙ୍କା ଲୁଟ୍ ମଧ୍ୟ ଜାରି ରହିଛି କିଛି ଦିନ ପୂର୍ବରୁ ମଧ୍ୟ କେତେ ଜଣଙ୍କ ପରିବାରକୁ ବୁଝାଇଲେ ମାଡ଼ ମର ହେଇଥିଲା ଏପର୍ଯ୍ୟନ୍ତ ସେମାନଙ୍କ କରାଯାଇ ପୋଲିସ ଧରିବା ବିଫଳ ମଧ୍ୟ ହେଇଛି କିନ୍ତୁ ସେଇଭଳି ଭାବରେ ବର୍ତ୍ତମାନ ବୁର୍ଲା ସହର ଏକ ଆତଙ୍କ ସହର ପାଲିଟି ଯେମିତିକି ଲୋକେ କହନ୍ତି ବୁର୍ଲା ସହର ଏକ ଶିକ୍ଷା ନଗରୀ କିନ୍ତୁ ବର୍ତ୍ତମାନ ଶିକ୍ଷା ନଗରୀ ନୁହେଁ ସେ ଏବେ ଆତଙ୍କ ନଗରୀ ପାଲିଟିଛି କାହିଁକିନା ବୁର୍ଲା ସହରରେ ପ୍ରତ୍ୟେକ ଦିନ ଚୋରି ହଉଛି ବୁର୍ଲା ସହର ପ୍ରତ୍ୟେକ ଦିନ ଲୋକେ ବୁଝାଇଲେ ମାଡ଼ ମାରୁଛି ପ୍ରତ୍ୟେକ ଦିନ ଏଠାରେ କିଛି ନା କିଛି ଘଟଣା ଘଟୁଛି ଯାହାକି ଆମେ ଦେଖିବା ବୁର୍ଲା ସହର ଏକ ବଡ଼ ଭିନ୍ସାର ରହିଛି ସେ ଭିନ୍ସାରେ ମଧ୍ୟ ଯେଉଁମାନେ ରୋଗୀମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାହଉଛି ତାଙ୍କୁ ମଧ୍ୟ ବୁଝାଇଲେ ମାଡ଼ ହଉଛି ତାଙ୍କୁ ମଧ୍ୟ ଛୁଆମାନେ ଆକାଶ କରାହଉଛି ତାଙ୍କୁ ଯାହା ଟଙ୍କା ପଇସା ରହୁଥିଲା ତାହା ମଧ୍ୟ ଲୁଟ୍ କରୁଥିବା ମଧ୍ୟ ବାରମ୍ବାର ବୁର୍ଲା ସହରଙ୍କ ଅଭିଯୋଗ ଆସୁଛି ଏହା ହଉଛି ବୁର୍ଲା ସହର ଏକ ବାରମ୍ବାର ଘଟୁଥିବା ଯୋଉ ଘଟଣାକୁ ଲୋକଙ୍କ ମନରେ ଏକ ଭୟଭୀତ ଖେଳି ଯାଇଛି ବୁର୍ଲା ସହର ଏକ ଆତଙ୍କ ସହର ଯାଇଛି ଲୋକ ଯିବା ଆସିବାର ଲୋକଙ୍କ ଭୟ ରହିଛି ସେ ନେଇ ବର୍ତ୍ତମାନ ଜନସାଧାରଣଙ୍କ ଦାବି ରହୁଛି ପୋଲିସ ପ୍ରଶାସନ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଉ ବୁର୍ଲା ସହରକୁ ନିହାତି ଭାବରେ ଏକ ଉଚ୍ଚସ୍ତରୀୟ ଦଳ ବୁର୍ଲା ସହରକୁ ସେମାନେ ନିହାତି ଭାବରେ ଏକ ମୁଖ୍ୟ ସ୍ଥାନ ଦେଇ ତାକୁ ତଦନ୍ତ କରି ସେଇ ଯେଉଁ ବ୍ୟକ୍ତିମାନେ ଏଇ ସବୁ ଘଟଣା ଘଟଉଛନ୍ତି ତାଙ୍କୁ ନିହାତି ଭାବରେ ତାଙ୍କୁ ଆରେଷ୍ଟ କରିବା ଦାବି ରହୁଛି ବିଷ୍ଣୁ ଯେହେତୁ ବୁର୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ଭାବେ ଆହତ ଅଛନ୍ତି ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣ ସମସ୍ତ ସୂଚନା ପାଇଁ ଆଜିଠାରୁ ଯୁକ୍ତ ଦୁଇ ଇନ୍ଷ୍ଟାଣ୍ଟ ପରୀକ୍ଷା ଆରମ୍ଭ ହେବ ତେବେ ଆଜି କଳା ବିଜ୍ଞାନ ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗର ଥିଓରୀ ଏବଂ 12 ତାରିଖରେ ପ୍ରାକ୍ଟିକାଲ ଏହା ସହିତ ପ୍ରୋଜେକ୍ଟ ପେପର ପରୀକ୍ଷା କରାଯିବ ଏକାଥରକେ ରେଗୁଲାର ଏକ୍ସ ରେଗୁଲାର ଏବଂ ଡିଷ୍ଟାନ୍ସ ଏଜୁକେସନ୍ ଛାତ୍ରଛାତ୍ରୀଙ୍କ ପରୀକ୍ଷା ହେବ ଥିଓରୀ ବିଷୟଗୁଡ଼ିକରେ ପରୀକ୍ଷା 10:00 ଆରମ୍ଭ ହେବ ପରୀକ୍ଷା ପାଇଁ ସାରା ରାଜ୍ୟରେ 180 କେନ୍ଦ୍ର ହୋଇଛି ଯେଉଁଥିରେ 1390 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ପରୀକ୍ଷା ପାଇଁ ସମସ୍ତ କେନ୍ଦ୍ରରେ ପୋଲିସ ମୁତୟନ ରହିବେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଯାଇଛି ପ୍ରବେଶ ସମୟରେ ଫାଟକ ନିକଟରେ ଯେପରି ଭିଡ଼ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ସୁପରିନଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି ମୟୂରଭଞ୍ଜ କରଞ୍ଜିଆ ବ୍ଲକ ଚାଞ୍ଚବଣି ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି ଏକ ଗାଡ଼ିରେ ଗୋରୁ ବୋଝେଇ ହୋଇ ଚାଲାଣ ହେଉଥିବା ବେଳେ ଆଜି ସକାଳୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା 10 ଗୋରୁଙ୍କୁ ଉଦ୍ଧାର କରୁଛି ସମସ୍ତ କରଞ୍ଜିଆ ଗୋଶାଳାକୁ ହସ୍ତାନ୍ତର କରିଛି ପୋଲିସ ତେବେ ଗାଡ଼ିର ଡ୍ରାଇଭର ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ମାଫିଆମାନେ ଅନିର୍ଦ୍ଦୟ ଭାବେ ଗୋରୁ ଚାଲାଣ କରୁଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି ପ୍ରଶାସନ ଏନେ ନିଷ୍କ୍ରିୟ ଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି ତେବେ ପୋଲିସ ଗାଡ଼ିକୁ ଥାନାରେ ଅଟକ ରଖି ଗାଡ଼ି ନମ୍ବରକୁ ନେଇ ତଦନ୍ତ କରୁଛି ଅପ୍ରତ୍ୟାଶିତ ରହିଲା ବିହାର ନିର୍ବାଚନ ଫଳାଫଳ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବଙ୍କ ଲଢ଼େଇରେ ଏନ୍ଡିଏ ହିଁ ଆଗରେ ରହିଲା ତେବେ ଏନ୍ଡିଏ ସେହି 25 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିହାରବାସୀଙ୍କୁ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ବିକାଶ ପାଇଁ ଏକ ବିଜୟ ନିର୍ଣ୍ଣାୟକ ବୋଲି କହିଛନ୍ତି 243 ସଭ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପାଇଁ 122 ଆସନ ଦରକାର ଥିବାବେଳେ ନୀତିଶଙ୍କ ନେତୃତ୍ୱାଧୀନ ଜେଡିୟୁ ବିଜେପି ମେଣ୍ଟ ବା ଏନ୍ଡିଏ 125 ଆସନରେ ଆଗୁଆ ରହିଛି ସେହିଭଳି ତେଜସ୍ୱୀଙ୍କ ମହାମେଣ୍ଟ 111 ଆସନରେ ଆଗୁଆ ରହିଛି ତେବେ ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି ଯେ ଏଥର ନୀତିଶଙ୍କ ଜେଡିୟୁ ଆସନ ସଂଖ୍ୟା କମିଥିବା ବେଳେ ବିଜେପି ଆସନ ସଂଖ୍ୟା ବଢ଼ିଛି 76 ଆସନ ସହିତ ଆର୍ଜେଡି 1 ନମ୍ବର ସ୍ଥାନରେ ଥିବାବେଳେ ଏହା ପଛକୁ ରହିଛି ବିଜେପିର 74 ଜେଡିୟୁକୁ 43 ଏବଂ କଂଗ୍ରେସକୁ 19 ଆସନ ମିଳିଛି ଅନ୍ୟପକ୍ଷରେ ବିଜେପି ମେଣ୍ଟକୁ 124 ଆସନ ମିଳିଛି ପୁଣି ପ୍ରମାଣିତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବିହାରରେ ପ୍ରଥମ ଥର ପାଇଁ ବଡ଼ ଭାଇ ଭୂମିକାରେ ବିଜେପି ଯଦିଓ ବିହାରରେ ନୀତିଶ ବିରୋଧୀ ହାୱା ଥିଲା ତଥାପି ଏସବୁ ଭୋଟରଙ୍କୁ ପ୍ରଭାବିତ କରିପାରିନି ମୋଦିଙ୍କ ମ୍ୟାଜିକ୍ ଆଗରେ ନିଷ୍କ୍ରିୟ ହୋଇଛି ଜନ ଆକ୍ରୋଶ ଲୋକପ୍ରିୟତାର ମୋହର କରୋନା ମ୍ୟାନେଜମେଣ୍ଟ ଓ ଲକଡାଉନ ପରେ ପ୍ରଥମ ଟେଷ୍ଟ ଦେଉଥିଲେ ମୋଦି ଆଉ ଜନତା ଦରବାରରେ ପାସ୍ ହୋଇଛନ୍ତି ମୋଦି ବିହାରରେ ପ୍ରଥମ ଥର ପାଇଁ ବଡ଼ ଭାଇ ଭୂମିକାରେ ବିଜେପି
नीतीशों विरोध में आक्रोश को काउंटर कला मोदी मैच बाजी पलटाई मोदी एनडीए मेट को बहुमत मिलता बेले बड़ दल भाव बीजेपी उभा हो 2015 में जेडीयू को 71 आसन मिलता बेले बीजेपी को 53 आसन मिलता बिहार पुणि काम करी मोदी मैच बिहार निर्वाचन और अन्य राज्यर उपनिर्वाचन में फलाफल दर्शाई मोदी पावर मोदी जादू चलाइ नथांते ताहले रिजल्ट हुए तो किसी अलग होता नीतीश विरोध में थिला जनसंदेश सरकार विरोधी हवा भी बहुत काउंटर कला मोदी लोकप्रियता सरकार विरोधी हवा को भी खत्म करी बाजी पलटाई मोदी विकास प्रतीक हेले मोदी सेपटे कोरोना प्रभाव और अर्थनीति लॉकडाउन प्रभाव भोटर को उपरे पड़ी नहीं भोटर रास्ता प्रकट करिछंती मोदी को उपरे बिहार निर्वाचन पाई प्रधानमंत्री नरेंद्र मोदी 12 जनसभा करथिले 1 नवंबर रे गोटे दिन रे सर्वाधिक 4 राली करथिले प्रधानमंत्री जार प्रतिफलन देखा मिली एही निर्वाचन फलाफल पुणी प्रमाणित होई प्रधानमंत्री नरेंद्र मोदी लोकप्रियता अनेपटे त्रितोल विजेडी को बड़ विजय मिलता बेले बालेश्वर आसन को बीजेपी हाथ में छड़ा नहीं बीजेडी उपनिर्वाचन होता दुईट जाक आसन में बाजेबाद करजे विजय पर दुई बीजेपी प्रार्थी को शुभेच्छा जन मुख्यमंत्री कांग्रेस कही बड़ विपर्य दल पर आत्मसमीक्षार बेल बीजेडी रो बाचीमात तिरतोल रे बड़ वोट व्यवधान रे बीजेपी को बाचीमात देछि बीजेडी 41703 वोट व्यवधान रे बीजेपी प्रार्थी राजकिशोर बेहरा को हराई छती बीजेडी रो विजय शंकर दास बीजेडी को 88310 वोट मिलितबा बळे बीजेपी प्रार्थी राजकिशोर बेहरा को 46607 वोट मिलिछि सेबरी कांग्रेस प्रार्थी हिमांशु मल्लिक को सपक्ष रे 28778 मतदान होछि सेपरी बालेश्वर बीजेपी हाथ रु आसन छड़ाई नहीं बीजेडी 13333 भोट व्यवधान में विजय होती बीजेडी प्रार्थी स्वरूप दास स्वरूप को 84497 भोट मिलता बेले बीजेपी मानस दत्त पाई 70764 भोट बालेश्वर मोट भोटे 162343 बेले पोस्टल बालाट्रे बीजेडी को 660 भोट एवं बीजेपी को 539 भोट मिली स्वरूप कुमार दास 84097 भोट पाइके निकटतम प्रतिद्वंदी मानस कुमार दत्तारू 13351 भोट 13351 भोट रु आगे अच्छा फाइनल रिजल्ट तिरतोल रे हमर 9 जने कैंडिडेट थिले प्रथम कैंडिडेट श्री विजय कुमार दास बिजू दंता दल से टोटल 83310 88310 भोट पाइछंती विजय परे बीजेडी विधायक प्रार्थी स्वरूप कुमार दास एवं विजय शंकर दास को शुभेच्छा जनाइछंती मुख्यमंत्री नवीन पटनायक कहिछंती एहा बीजेडी प्रति थिबा लोकंक भल पाइबा एवं लोकंक अकुंठ समर्थन सेबरी बीजेडी शिविर रे प्रबल उत्साह तिरतोल और बालेश्वर कांग्रेस निजर पराजय स्वीकार करिछि ट्वीट करी पीसी सभापति निरंजन पटनायक कहिछंती एहा दल पई बड़ विपर्यय एने दल आत्मसमीक्षा करुछि देखंतु 2019 निर्वाचन रे हमें समीक्षा करथिलु अर्बन वोट रे पाखापाखी 10000 रा वोट पछरे थिलु तेणु एथरे जेतेबेले हम निर्वाचन स्ट्रेटेजी करथिलु हमें सीधा सड़क स्पष्ट भाव रे ए कथा को किबळ भाव रे फैक्टर इन करिवु याको केमिति हमें हैंडल करिवु बूथ वाइज दायित्व बंटन करथिलु एवं दल रे नेतृत्वंद या को एक बड़ टास्क भाव में नहीं काम करते जार सफल पाइबापी आम सक्षम होचु अर्बन भट्ट आमको आशीर्वाद कर आगामी दिन में से आशीर्वाद को किभ भाव में आम पहुँचू ए विषय जत्नवान होता प्रकृत सतकथा जो एकक अभिनय चली किद चली चलो ना
ବର୍ତ୍ତମାନ ଗୋଟେ ମାନେ କାମର ଗୋଟେ ଭାଷଣ ଲୋ ପ୍ରକୃତ ବାଲେଶ୍ୱର ସଦରବାସୀ ଭାଷଣ ଲୋକ ବିଶ୍ୱାସ କଲେ ନାହିଁ, କାମର ବିଶ୍ୱାସ କଲେ। ନବୀନ ପଟ୍ଟନାୟକର, ରବୀନ୍ଦ୍ର କୁମାର ଜେନାର ଏବଂ ତାର ଆଶୀର୍ବାଦର ଆମର ଯେଉଁ ସୌରଭ ଭାଇ ଜିତିଛନ୍ତି ବାଲେଶ୍ୱରଙ୍କ ସଦର, ସମସ୍ତଙ୍କ ଆଶୀର୍ବାଦ ଆମେ ଜିତିଛନ୍ତି। ତେଣୁ ଏପରି ଆମେ ବହୁତ ଖୁସି ଅଛୁ। ବିଜେଡି ସର୍ବାଙ୍ଗୀନ ଉନ୍ନତି ପାଇଁ ଓଡ଼ିଶା ପକ୍ଷରେ ଠିଆ ହୋଇଛି। ନବୀନ ବାବୁ ତାର ପତାକା ଧରିଛନ୍ତି ଏବଂ ବିଜୁ ଜନତା ଦଳ ତା ପାଇଁ ସଙ୍କଚିହ୍ନ ଆହ୍ୱାନ କରିଛି ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳ ଏବଂ ରବୀନ୍ଦ୍ର ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଆହ୍ୱାନ କରିଛନ୍ତି ବାଲେଶ୍ୱର ଜିଲ୍ଲାକୁ ଉନ୍ନତି କ୍ରମରେ ନେବା ପାଇଁ ଏବଂ ସର୍ବାଙ୍ଗୀନ ଉନ୍ନତି କରିବେ ବୋଲି ସେମାନେ ଲୋକଙ୍କୁ ଆଶା ଆକାଂକ୍ଷା ଦେଇଛି। ଭୋଟ ଗଣତି ଆରମ୍ଭରୁ ବାଲେଶ୍ୱରରେ ନେକ୍ ଟୁ ନେକ୍ ଫାଇଟ୍ ଦେଖିବାକୁ ମିଳିଥିଲା। ବିଜେପି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ବିଜେଡିର ସ୍ୱରୂପ କୁମାର ଦାସଙ୍କୁ କଡ଼ା ଟକ୍କର ଦେଇଥିଲେ। 2019ରେ ବିଜେଡି ବିଧାୟକ ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ହରାଇ ବାଲେଶ୍ୱର ବିଧାୟକ ହୋଇଥିଲେ ବିଜେପିର ମଦନ ମୋହନ ଦତ୍ତ। ଜୁନ୍ 17ରେ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ବାଲେଶ୍ୱର ସଦର ଆସନ ଖାଲି ପଡ଼ିଥିଲା। ସେହିପରି ଜୁଲାଇରେ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଅନ୍ୟପଟେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହ ଲେଖିଛନ୍ତି, ଏହି ଉପନିର୍ବାଚନରେ ଫଳାଫଳକୁ ସ୍ୱୀକାର କରିବା ସହ ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଉଛି। ଆଗାମୀ ଦିନରେ ଆମେ ରାଜ୍ୟର ପ୍ରତ୍ୟେକ ବୁଥରେ ସଂଗଠନକୁ ସୁଦୃଢ଼ କରିବା ସହ ଜନକଲ୍ୟାଣ ଏବଂ ଲୋକସମ୍ପର୍କ ମାଧ୍ୟମରେ ଲୋକଙ୍କ ବିଶ୍ୱାସ ହାସଲ କରିବା ପାଇଁ ଚେଷ୍ଟା କରିବୁ। ଆସିବା ପରବର୍ତ୍ତୀ ଖବରକୁ। ପାରିବାରିକ କଳହର କରୁଣ ପରିଣତି ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ, ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜୁଜୁମରା ବ୍ଲକ ମେଘପାଳ ପଞ୍ଚାୟତର ଘୁଷୁରୀ ବାହାଲ ଗାଁରେ। ତେବେ ଅଭିଯୁକ୍ତ ହେଲା ସ୍ୱାମୀ ପ୍ରମୋଦ ଭୈସା ଘୁଷୁମାରୀ ବାହାଲ ଗାଁର ପ୍ରମୋଦ ଏବଂ ତାଙ୍କ ସ୍ତ୍ରୀ ପାର୍ବତୀ। କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହୋଇ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ପ୍ରମୋଦ ନିଜ ସ୍ତ୍ରୀ ପାର୍ବତୀଙ୍କ କପାଳ ଉପରେ ଟାଙ୍ଗିରେ ଆଘାତ କରିବାରୁ ସ୍ତ୍ରୀ ଗୁରୁତର ହୋଇପଡ଼ିଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ମଳୟ ଭୋଇ। ମଳୟ, ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ପାରିବାରିକ କଳହର କରୁଣ ପରିଣତି ଅର୍ଥାତ୍ ସ୍ୱାମୀଙ୍କ ଟାଙ୍ଗିଆ ଚୋଟରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଛି, ପୁରା ଘଟଣା କ'ଣ ରହିଛି ଏବଂ ବର୍ତ୍ତମାନ ତାଙ୍କ ସ୍ୱାମୀ ଯିଏ ଅଛନ୍ତି ତାଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି କି? ନିଶ୍ଚିତ ଭାବେ ବିଷୟ ଦେଖନ୍ତୁ, ଏ ଘଟଣା ଥିଲା ଗତକାଲିର ସମ୍ବଲପୁର ଜିଲ୍ଲା ଜୁଜୁମୁରା ଥାନା ମେଘପାଲ ପଞ୍ଚାୟତର ଘୁଷୁରୀବାଲ ଗାଁରେ ଘଟଣା ଘଟିଛି। ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛନ୍ତି, ଟଙ୍ଗିଆ ଚୋଟରେ ଆଣିଛନ୍ତି ଯାହା ଜଣାପଡୁଛି, ଯାହା ସୂଚନା ମିଳିଛି। ଇଏ ଘଟଣା ଏଥିରେ ଗତକାଲି ସୋମବାର ଦିନ ଥିଲା, ଗତକାଲି ସୋମବାର ସନ୍ଧ୍ୟା ସରି ଇଏ ଘଟଣା ଯେତେବେଳେ ସୋମବାର ଦିନ ଘଟଣା ଥିଲା, ସୋମବାର ସନ୍ଧ୍ୟାରେ ତାଙ୍କ ସ୍ତ୍ରୀ ସହିତ ପ୍ରମୋଦଙ୍କ କୌଣସି କଥାକୁ ନେଇକି କଟାକଟି ହେଇଥିଲା, ଅଧିକ ଯୁକ୍ତର୍କ ହେଇଥିଲା। ତା ପରବର୍ତ୍ତୀ ସମୟରେ ରାଗି କି ତାଙ୍କ ସ୍ୱାମୀ ପ୍ରମୋଦ ତାଙ୍କ ସ୍ତ୍ରୀକୁ ଟାଙ୍ଗିଆରେ ପ୍ରହାର କରିଥିଲେ, ଯାହାଫଳରେ ଟାଙ୍ଗିଆ ତାଙ୍କ ମୁଣ୍ଡରେ ବାଜିଥିଲା ଓ ତଳେ ପଡ଼ିଯାଇଥିଲେ। କିନ୍ତୁ ସେ ସମୟରେ ପ୍ରମୋଦ ସେ ଘରୁ ଚାଲିଯାଇଥିଲେ ବାହାରକୁ କୌଣସି ତାଙ୍କର କାମ ପାଇଁ, କିନ୍ତୁ ପରେ ଆସିଲା ଦେଖିଲା ବେଳେ ସନ୍ଧ୍ୟା ସମୟରେ ତାଙ୍କ ସ୍ତ୍ରୀଙ୍କ ମୃତଦେହ ଘର ଭିତରେ ପଡ଼ିଥିଲା। ପରେ ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲା, ଜୁଜୁମୁରା ପୋଲିସ ଆସି ଘଟଣାସ୍ଥଳକୁ ପହଞ୍ଚିଥିଲା ଓ ତା ପରବର୍ତ୍ତୀ ସମୟରେ ଜୁଜୁମୁରା ସରି ରେଡ଼ାକଲ ଏସ୍ଡିପି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ, ଘଟଣା ତଦନ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଯେ ଜୁଜୁମୁରା ପୋଲିସ ଘଟଣା ତଦନ୍ତ କରିସାରିଲା ପରେ ଯେଉଁ ଅଛନ୍ତି ପାର୍ବତୀଙ୍କ ସ୍ୱାମୀ ଯିଏ ହତ୍ୟାକାରୀ ପ୍ରମୋଦ ଭୈସାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କିନ୍ତୁ ଏ ଘଟଣା ଯେତିକି ପୂର୍ବରୁ ମଧ୍ୟ ଯାହା ପୋଲିସ ସୂଚନା ଦେଉଥିଲା ଯେ ପୂର୍ବରୁ ମଧ୍ୟ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣକୁ ନେଇକି ଝଗଡ଼ା ହେଉଥିଲା, କିନ୍ତୁ ବାରମ୍ବାର ଏଭଳି ଝଗଡ଼ା ହେଉଥିଲା, କିନ୍ତୁ ଆଗରୁ ଏତେ ଭୟଙ୍କର ଘଟଣା ହେଇନଥିଲା। କିନ୍ତୁ ଯେତେବେଳେ ଗତ ସୋମବାର ଏ ଘଟଣା ଘଟିଲା, କଥା ଅଧିକ ଗୁରୁତର ହେଲା, ତ ସ୍ୱାମୀ ରାଗିକି ଯାଇକି ତାଙ୍କ ସ୍ୱାମୀକୁ ତାଙ୍କ ସ୍ତ୍ରୀକୁ ଗୋଟେ ଟାଙ୍ଗିଆରେ ପାର କରିଥିଲେ, ଫଳରେ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିଲା। କିନ୍ତୁ ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ କହୁଛି ଯେ ଯେତେବେଳେ ବର୍ତ୍ତମାନ ସମୟରେ ପ୍ରମୋଦ ଭୈସାଙ୍କୁ ପୋଲିସ ଗିରଫ କରିଛି, ତ ଅଧିକ ତଦନ୍ତ କରିସାରିଲା ପରେ ଘଟଣା ପୁରା କ'ଣ ଥିଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, ସବୁ ସମସ୍ତ ତଥ୍ୟ ବା ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି ବର୍ତ୍ତମାନ ସମୟରେ ଜୁଜୁମୁରା ଏସି ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପ୍ରମୋଦଙ୍କ ସ୍ତ୍ରୀକୁ ବର୍ତ୍ତମାନ ସମୟରେ ବୁର୍ଲା ଶବବ୍ୟବଚ୍ଛେଦ ପଠାଇଛି ଓ ତାଙ୍କର ମଧ୍ୟ ପୋଷ୍ଟମର୍ଟମ କରାଯାଇଛି ବୋଲି ବର୍ତ୍ତମାନ ସମୟରେ ଯାହା ଜୁଜୁମୁରା ଏସି ଆମକୁ ସୂଚନା ଦେଇଛନ୍ତି। ବିସ୍ମୟ ମୋର ଗୋଟେ କଥା କହିପାରିବା କି ଯଦି ତାଙ୍କ ସ୍ୱାମୀ ଯିଏ ଥିଲେ ପ୍ରମୋଦ ଯିଏ ଅଛନ୍ତି ବର୍ତ୍ତମାନ
ଅଭିଯୁକ୍ତ ଯଦି ସେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଟାଙ୍ଗିଆ ଚୋଟ ପ୍ରଥମେ କଲେ ଯେତେବେଳେ ସେ ତଳେ ପଡ଼ିଯାଇଥିଲେ ଯଦି ସେ ହଠାତ୍ ସେଠାରୁ ବାହାରିଗଲେ ଯଦି ସେ ରହିଥାନ୍ତେ ହୁଏତ ତାଙ୍କର ଚିକିତ୍ସା କରିଥାନ୍ତେ ହୁଏତ ଆମେ କହିପାରିବା କି ତାଙ୍କ ସ୍ତ୍ରୀଙ୍କ ଜୀବନ ବଞ୍ଚିପାରିଥାନ୍ତା ନିଶ୍ଚିତ ଭାବେ ଦେଖନ୍ତୁ ବିସ୍ମି ଇଏ ଯେହେତୁ କି ନିଶ୍ଚିତ ଭାବେ ସେଇ ସମୟରେ ତାଙ୍କ ସ୍ୱାମୀ ଭାବିଥିଲେ ଟାଙ୍ଗିଆରେ ଚୋଟ କରିଲେ ଭାବୁଥିଲେ ସେ ବୋଧେ ତାଙ୍କର ଚେତା ଶୂନ୍ୟ ହୋଇଥିବ ବୋଲି ସେ ତଳେ ପଡ଼ିଛନ୍ତି ଭାବିଛନ୍ତି ସେଇ ସମୟରେ ସେ ତାକୁ ରାଗିକି ପିଟିକି ଘରୁ ପଳାଇଥିଲେ କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘରକୁ ଫେରିଲେ ଯେ ଦେଖିଲେ ତାଙ୍କର ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା ସେ ବୋଧେ ଜାଣିନଥିଲେ ଯେ ଏତେ ଜୋରରେ ସେ ତାଙ୍କୁ ତାଙ୍କ ସ୍ତ୍ରୀକୁ ମାଡ଼ ଆଘାତ କରିଥିଲେ କିନ୍ତୁ ଘଟଣା କିନ୍ତୁ ଅଧିକ ଗୁରୁତର ଥିଲା ଟାଙ୍ଗିଆ ଚୋଟ ଲାଗିବାରୁ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିଲା ବୋଲି ବର୍ତ୍ତମାନ ସମୟରେ ପୋଲିସ ତ ଗୋଟେ ପ୍ରକାର ସ୍ପଷ୍ଟ କରିଛି କିନ୍ତୁ ଅନ୍ୟ ପକ୍ଷେ ଆମେ ପୁରାପୁରି ଘଟଣା କହିବା ଯେ ପୋଲିସ ଆଉ କିଛି ତଦନ୍ତ କରିସାରିଲା ପରେ ତାଙ୍କ ସ୍ୱାମୀକୁ ଯେହେତୁ ବର୍ତ୍ତମାନ ସମୟରେ ଗିରଫ କରିଛି ତ ତାଙ୍କ ସ୍ୱାମୀକୁ ବର୍ତ୍ତମାନ ସମୟରେ ପଚରାଉଚରା କରିବ ଏପଟେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିବ ଦୁଇଟି ତଥ୍ୟକୁ ତର୍ଜମା କରିସାରିଲା ପରେ ପୋଲିସ ଗୋଟେ ପ୍ରକାର ସୂଚନା ଦେବ ଯେ ପୁରା ଘଟଣା କ'ଣ ଥିଲା କାହିଁକି ନା ନିଶ୍ଚିତ ପକ୍ଷେ ତାଙ୍କ ସ୍ୱାମୀ ଯେତେବେଳେ ସେହି ସମୟରେ ତାଙ୍କ ମୂଳରେ ଅଧିକ କଥାକୁ ନେଇକି ଯେତେବେଳେ ଯୁକ୍ତିତର୍କ ଥିଲେ ତ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରକାର କୌଣସି ପ୍ରକାର ମେଲଜୁଲ ହେଇପାରିନଥାନ୍ତା ସେଥିପାଇଁ ସେ ବହୁତ ରାଗିକି ସେ ସମୟରେ ଚାଲିଯାଇଥିଲେ ଯଦି ବହୁତ ହୁଏ ସେ ସମୟରେ ତାଙ୍କ ସ୍ୱାମୀ ସେଠି ତାଙ୍କୁ ବାଡ଼େଇ ସାରିଲା ପରେ ଯଦି ସେ ଅଟକିଥାନ୍ତେ ତାଙ୍କୁ ବହୁତ ହୁଏ ଚେଷ୍ଟା କରିଥାନ୍ତି ଯେ ବଞ୍ଚେଇବା ପାଇଁ ତ ନିଶ୍ଚିତ ଭାବେ ତାଙ୍କ ସ୍ତ୍ରୀକୁ କଥା କହିପାରିବା ପାରିବାରିକ କଳହ ଅନ୍ୟପଟେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ଶେଷରେ ମୃତ୍ୟୁ ବହୁତ ବହୁତ ଧନ୍ୟବାଦ ମଳୟ ଆପଣ ସମସ୍ତ ସୂଚନା ପାଇଁ ଆଜି କଟକସ୍ଥିତ ଆୟକର ଆପେଲେଟ୍ ଟ୍ରିବ୍ୟୁନାଲ୍ ବା ITAT ର ଅତ୍ୟାଧୁନିକ କାର୍ଯ୍ୟାଳୟ ଓ ଆବାସିକ ପରିସରର ଉଦ୍ଘାଟନ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ତଥା ବିଚାରପତିମାନେ ମଧ୍ୟ ଯୋଗଦେବେ ଏହି ଅବସରରେ ITAT ଉପରେ ଏକ ଇ କଫି ଟେବୁଲ ବୁକ୍ ମଧ୍ୟ ପ୍ରକାଶ ପାଇବ ଆୟକର ଅପିଲ ଟ୍ରିବ୍ୟୁନାଲ ଯାହା ITAT ଭାବରେ ମଧ୍ୟ ଜଣାଶୁଣା ପ୍ରତ୍ୟକ୍ଷ ଟିକସ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ବିଧି ସଂସ୍ଥା ଅଟେ ଏବଂ ଏହାର ଆଦେଶଗୁଡ଼ିକ ଚୂଡ଼ାନ୍ତ ଭାବରେ ଗ୍ରହଣ କରାଯାଇଥାଏ ବର୍ତ୍ତମାନ ଏହାର ନେତୃତ୍ୱ ନେବେ ପୂର୍ବତନ ବିଚାରପତି ଜଷ୍ଟିସ୍ ପିପି ଭଟ୍ଟ ITAT ପ୍ରଥମ ଟ୍ରିବ୍ୟୁନାଲ ଥିଲା ଯାହାକି January 25, 1941 ସୃଷ୍ଟି ହୋଇଥିଲା ଏବଂ ଏହା ମଦର ଟ୍ରିବ୍ୟୁନାଲ ଭାବରେ ମଧ୍ୟ ଜଣାଶୁଣା 1941 ତିନୋଟି ବେଞ୍ଚରୁ ଆରମ୍ଭ କରି ଦିଲ୍ଲୀ ବମ୍ବେ ଏବଂ କଲିକତାରେ ଏହା ବର୍ତ୍ତମାନ 63 ବେଞ୍ଚକୁ ବୃଦ୍ଧି ପାଇଛି ଏବଂ 2 ସର୍କିଟ ବେଞ୍ଚ ଭାରତର 30 ସହରରେ ବ୍ୟାପିଛି ଜୋର ଧରିଲା କନ୍ଧମାଳ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଆ ପକ୍ଷରୁ ଧର୍ମାନ୍ତୀକରଣ ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ବାଦ ଦେବା ଦାବି ତେବେ ସଂରକ୍ଷଣ ବ୍ୟବସ୍ଥାର ଉଚ୍ଛେଦ ପାଇଁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କନ୍ଧମାଳ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ମଞ୍ଚ ଜନଜାତିରୁ ଧର୍ମାନ୍ତୀକରଣ ହେଲା ପରେ ପୁଣି ସେମାନେ ଜନଜାତିର ସୁବିଧା ସୁଯୋଗ ପାଉଥିବାରୁ ମୂଳ ଜନଜାତିମାନେ ତାଙ୍କ ସଂରକ୍ଷଣ କୋଟା ହରାଇଛନ୍ତି ତେଣୁ ତାଙ୍କୁ ଆଉ ଜନଜାତି କୋଟା ଉପଭୋଗ କରିବାକୁ ନ ଦିଆଯିବା ଉଦ୍ଦେଶ୍ୟରେ ମଞ୍ଚ ତରଫରୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି ସେପଟେ ମୟୂରଭଞ୍ଜ ମୋରଡ଼ା ଥାନା ଅନ୍ତର୍ଗତ ବରକନ୍ଧଠାରେ ଅଘଟଣ ଛେଳି ଚୋରି କରି ନେଉଥିବା ବେଳେ ନିର୍ଦ୍ଧୁମ ଛେଚା ଖାଇଲେ ଦୁଇ ଯୁବକ ଯୁବକମାନେ ହେଲେ ବାଲେଶ୍ୱର ଜିଲ୍ଲା ନାବରା ଗ୍ରାମର ଦୀପକ ମହାନ୍ତି ଏବଂ ମାନସ ରଞ୍ଜନ ଚାନ୍ଦ ଦୁହେଁ ବଇଁଚିହିଡ଼ ମହାଦେବ ମନ୍ଦିର ନିକଟରେ ଚରୁଥିବା ଛେଳିଟିକୁ ନେଇ ବାଇକ୍ ଯୋଗେ ଚମ୍ପଟ ହେବାକୁ ଚେଷ୍ଟା କରୁଥିଲା ଏ ସମୟରେ ବରକନ୍ଧ ନିକଟରେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ ଘଟଣାସ୍ଥଳରେ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରି ସେମାନଙ୍କୁ ନିକଟରେ ଥିବା ଏକ ତାର ଖୁଣ୍ଟିରେ ବାନ୍ଧି ଦେଇଥିଲେ ଦୀର୍ଘ 2 ଘଣ୍ଟା ପରେ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚେ ଦୁଇ ଚୋରଙ୍କୁ ଥାନାକୁ ଆଣିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କୁ ବିରୋଧ କରୁଥିଲେ ଶେଷରେ କଙ୍ଗାରୁ କୋର୍ଟ କରି ଗ୍ରାମବାସୀ ଦୁଇ ଅଭିଯୁକ୍ତଙ୍କୁ ଚଲାଇ ଚଲାଇ ଥାନାରେ ପହଞ୍ଚାଇଥିଲେ ଅନୁଗୁଳ କୁଣିହା ସ୍ଥିତ ଜରଡ଼ା MCL ଠିକା ସଂସ୍ଥାରେ ଜରଡ଼ା ପଞ୍ଚାୟତ ଜମିହରା ପ୍ରଜାଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ଦେବାକୁ ଦାବି କରାଯାଇଛି ତେବେ ପଞ୍ଚାୟତର ବେକାରୀ ଯୁବକମାନଙ୍କୁ ଠିକା ସଂସ୍ଥାରେ ନିଯୁକ୍ତିରେ ନିୟୋଜିତ କରିବା ପାଇଁ ପଞ୍ଚାୟତବାସୀ କଣିହା ଓବିସ କାର୍ଯ୍ୟାଳୟ ନାରାବାଜି ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି କ୍ଷତିଗ୍ରସ୍ତଙ୍କ ଅଭିଯୋଗ ମୁତାବକ ଜରଡ଼ା ପଞ୍ଚାୟତର 5 ଗ୍ରାମର ପ୍ରଜାଙ୍କୁ ଠିକା ସଂସ୍ଥାରେ ନିଯୁକ୍ତି କରାଯାଉନଥିବା ବେଳେ ଜମିହରାମାନେ ଖଣିରେ ଠିକା ଶ୍ରମିକ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି ଫଳରେ ଖଣି ଅଧିକାରୀଙ୍କ ପକ୍ଷପାତିତା ନୀତିକୁ ଆଗାମୀ ଦିନରେ ଦୃଢ଼ ପ୍ରତିପାଦ କରାଇବା ଲାଗି ଜମିହରା ଯୁବକମାନେ କହିଛନ୍ତି
ସମସ୍ତ ରହିଛି ରାଜ୍ୟ ଦେଶ ଦୁନିଆର ତମାମ ଖବର ଜାଣିପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।